मंगलवार पाग कौन मिक्सचर आउ काकुड़ी नाଇଁ ସାଙ୍ଗମାନେ ଆଜି ବେଶୀ କାମରେ କିଛି ପାଗ କରି ହେଲାଣି କି ପୋଡ଼ାପୋଡ଼ି କରି ହେଲାଣି ଆଉ ଏଇଠି ହେଇଛି ଯାହା ହେଇଛି ବି ଠିକ୍ ଅଛି ପଖାଳ ଭାତ ଏଇଠି ଲେମ୍ବୁ ପିଆଜ କଞ୍ଚା ଲଙ୍କା କେଡେ କୁର୍ନିତା ଟିହା ଚକିଆଡି ଆଉ ଏଇଠି ମିକ୍ସଚର କାକୁଡ଼ି ପିଆଜ ଆଉ ଏଇଠି ପୋଟଳ କଷା ଆଉ ଏତିକି ତ ଚଳିବ ଆଉ ତ ଆର ପାଗ ଟିକେ ହେଲେ ତୋର ମନ ଥାଏ ନା ଆର ପାଗରେ ହଉ କିଛି ନାହିଁ ସେମିତି କିଛି ନାହିଁ ତ ଖାଇ ସାରିଲା ପରେ ରୋଷେଇ ଆରମ୍ଭ ହବ ଆଉ ଲୁଣିଆ ଆଉ ଆମ୍ବିଳି ଝିଅ ଭାତ ହେଇଯାଇଛି ଏଇଟା ଅଲଗା ଭାତ ମୁଁ ରଖିଥିଲି ଆମ୍ବିଳି ହେଇଯାଇଛି ଆଉ ଆମ୍ବିଳି ଭାତକୁ ତା ସହିତ ଆହୁରି ଲେମ୍ବୁ ଆମ୍ବିଳି କେମିତି ଲାଗୁଛି ପୋଟଳଟା ଭଲ ଲାଗୁଛି ଭଲ ଲାଗୁଛି ତେଲ ମସଲା ପୁରା କମ ଲେମ୍ବୁ ବାଗଟା ବଢିଆ ଲାଗୁଛି ଆଉ ହଁ